ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଯିବା ଏବେ ମୋର କୋଶ୍ଚିନ୍ ଆନ୍ସର୍କୁ। କୋଶ୍ଚିନ୍ ନମ୍ବର 1, ଏମିତି କେଉଁ ଜିନିଷ ଅଛି ଯାହା ଆମକୁ ଦୁଇଥର ଫ୍ରିରେ ମିଳେ ଏବଂ ତୃତୀୟ ଥର ପଇସା ଦେବାକୁ ପଡ଼େ? ଯଦି ଆପଣମାନଙ୍କୁ ଆନ୍ସର୍ ଜଣା ଅଛି ସାଙ୍ଗମାନେ, ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଏଥିପାଇଁ ଆପଣମାନଙ୍କୁ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଦାନ୍ତ। ଦାନ୍ତ ଯେଉଁଟାକି ଆମର ଜନ୍ମର 6 ମାସ ପରେ ଗୋଟେ ପିଲାର ଉଠିଥାଏ ଏବଂ ସେ ଦାନ୍ତ ପୁଣି ଥରେ ଭାଙ୍ଗି 7 ବର୍ଷ ପରେ ଉଠିଥାଏ, ଯେଉଁଟାକି ସ୍ଥାୟୀ ଦାନ୍ତ, ଏବଂ ସେ ଦାନ୍ତ ଥରେ ଭାଙ୍ଗିଲେ ଆଉ ଉଠେନି। ଏଇଟା ଆମକୁ ମେଡ଼ିକାଲରେ ପଇସା ଦେବାକୁ ପଡ଼େ। ଏବେ କୋଶ୍ଚିନ୍ ନମ୍ବର 2, ତାହା କ'ଣ ଯାହା ଝିଅମାନେ ବର୍ଷରେ କେବଳ ଥରେ ମାତ୍ର କିଣିଥାନ୍ତି? ଏହାର ଆପଣ ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ସଠିକ୍ ଆନ୍ସର୍ ହେଉଛି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ଦିନ ବର୍ଷରେ ଥରେ ଝିଅମାନେ ରାକ୍ଷୀ କିଣନ୍ତି, ଯେଉଁଟାକି ସେମାନଙ୍କ ଭାଇମାନଙ୍କ ହାତରେ ବାନ୍ଧିବା ପାଇଁ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ମନା କଲେ ବି ସାଙ୍ଗ ଛାଡ଼େ ନା, ସେ କିଏ? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, ନିଜର ଛାଇ। ନିଜର ଛାଇ ଆପଣ ଯେତେ ଚାହିଁଲେ ବି ସେ ଆପଣଙ୍କ ସାଙ୍ଗ ଛାଡ଼େ ନା। ଏହା କେବଳ ମଲା ପରେ ହିଁ ସେ ଆମର ସାଙ୍ଗ ଛାଡ଼ିକି ଯାଇଥାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ସେ କେଉଁ ଗାଡ଼ି ଯାହାର ଆଗ ଭାଗକୁ ଭଗବାନ ତିଆରି କରିଛନ୍ତି ଏବଂ ପଛ ଭାଗକୁ ମଣିଷ ତିଆରି କରିଛି? ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣା ଅଛି, ଆପଣ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ ସାଙ୍ଗମାନେ। ଏହାର ସଠିକ୍ ଆନ୍ସର୍ ହେଉଛି ଶଗଡ଼ ଗାଡ଼ି, ଯେଉଁଟାକି ଭଗବାନ ତାର ଆଗକୁ ତିଆରି କରିଥିଲେ ଏବଂ ପଛକୁ ମଣିଷ ତିଆରି କରିଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତା ନାଲି କୋଳି। ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ଜଣା ଅଛି, ଆପଣ ମଧ୍ୟ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଏହାର ସଠିକ୍ ଆନ୍ସର୍ ହେଉଛି ବରଗଛ। ବରଗଛ ଯେଉଁଟାରେ କି ଓହଳ ତାର ତଳ ଯାଏଁ ଲମ୍ବିଥାଏ ଏବଂ ସେଥିରେ ପିଲାମାନେ ଦୋଳି ଖେଳନ୍ତି ଏବଂ ପକ୍ଷୀମାନେ ତାର ନାଲି ନାଲି କୋଳିକୁ ଖାଇଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।